କଟକ ଏସ୍ସିବି ମେଡିକାଲରେ ରକ୍ତ ଦଲାଲି, ରକ୍ତ ଯୋଗାଡ଼ କରାଇଦେବା ନାଁରେ ନିଆଯାଉଛି ଲାଞ୍ଚ। 1400 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଏସ୍ସିବି ମେଡିକାଲ ସିକ୍ୟୁରିଟି ସୁପରଭାଇଜର ଗିରଫ। ବାଲେଶ୍ୱରର ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ରକ୍ତ କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। ନେଫ୍ରୋଲୋଜି ବିଭାଗରେ ଚିକିତ୍ସିତ ହେଉଥିବା ଜଣେ ବୃଦ୍ଧା ରୋଗୀଙ୍କ ରକ୍ତ ଆବଶ୍ୟକ ପଡ଼ୁଥିବା ବେଳେ କେହି ଡୋନର ନ ମିଳିବାରୁ ତାଙ୍କୁ ରକ୍ତ କରାଇଦେବା ପାଇଁ ସୁପରଭାଇଜର ଜଣକ 1200 ଟଙ୍କା ନେଇ ଏକ ବ୍ଲଡ୍ କୁପନ୍ ଧରାଇ ଦେଇଥିଲେ। ତେବେ ବ୍ଲଡ୍ ବ୍ୟାଙ୍କ ମହିଳା ଜଣକ କୁପନ୍ ଦେବାବେଳେ ଏହା ନକଲି କୁପନ୍ ବୋଲି ଜଣାପଡ଼ିଥିଲା। ମହିଳା ଜଣକ ଅଭିଯୋଗ ପରେ ମେଡିକାଲ କର୍ତ୍ତୃପକ୍ଷ ତଦନ୍ତ କରି ଏଥିରେ ସୁପରଭାଇଜରଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ମଙ୍ଗଳାବାଗ ଥାନାରେ ଦିଆଯାଇଥିଲା ଏତଲା। ପୋଲିସ ଅଭିଯୁକ୍ତ ସୁପରଭାଇଜରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ନା, ପଇସା ପତ୍ର ମୁଁ ଜମା କିଛି ନେଇନି, ବିଲକୁଲ ପଇସା ମୁଁ ନେଇନି। 2500 ଟଙ୍କା କୋଉଠୁ ବସିଗଲା? ମୁଁ ତ ବିଲକୁଲ ଜାଣି ହିଁ ନାହିଁ ବିଲକୁଲ ପଇସା କଥା। ମତେ ଆରେଷ୍ଟ କରିଥିଲେ, ତାଙ୍କ ଆରେଷ୍ଟ କରିବେ, ଯାହା କରିବା କଥା କରିବେ, ଆଉ କ'ଣ କରିବେ? ମୁଁ ଫସି ତ ଯାଇଛି, ମୁଁ କ'ଣ କରିବି? ମୋ ନାଁରେ ଅଭିଯୋଗ କରୁଛନ୍ତି ସାର୍ ମାନେ କହିବେ, ସାର୍ ମାନେ କହିବେ ମତେ ମୁଁ ମତେ ଅଟୋମେଟିକାଲି ଫସେଇ ଦିଆଗଲା। ତାଙ୍କ ସହିତ ଆହୁରି କିଛି ବ୍ରୋକର ତାଙ୍କର ଅଛନ୍ତି, ଯେଉଁମାନେ ସେ ମଞ୍ଜୁଶ୍ରୀରେ କାମ କରୁଛନ୍ତି ଆଉ ଲୋକଙ୍କଠୁ ବିଭିନ୍ନ ଆଡୁ ପଇସା ନେଇକି ଆସୁଛନ୍ତି। ଆସିଲା ପରେ ସେମାନଙ୍କର ପଇସାର ପରସେଣ୍ଟେଜ ତାପରେ ଭାଗବଣ୍ଟା ହେଉଛି। କେବଳ ଏତିକି ନୁହେଁ, ପୂର୍ବରୁ ଏସ୍ସିବିରେ ଚାକିରି କରାଇଦେବା କହି ଏସ୍ସିବିର ଏକ ଠିକା ସଂସ୍ଥା ମଞ୍ଜୁଶ୍ରୀର ସୁପରଭାଇଜରଙ୍କ ଟଙ୍କା ନେଉଥିବା ଭିଡିଓ ଭାଇରାଲ ହୋଇଥିଲା। ପୂର୍ବରୁ ସଂସ୍ଥାର ସୁପରଭାଇଜର ମଜବୁର ରେହମାନ ଗିରଫ ହୋଇଥିବା ବେଳେ ଏବେ ଧରାପଡ଼ିଛନ୍ତି ମାଷ୍ଟର ମାଇଣ୍ଡ ଠିକା ସଂସ୍ଥାର ମ୍ୟାନେଜର ସୂର୍ଯ୍ୟ ସାହୁ। ସୂର୍ଯ୍ୟ ହିଁ ପ୍ରଚ୍ଛଦ ପଟରେ ରହି ମୋଟା ଅଙ୍କର ଲାଞ୍ଚ କାରବାର କରୁଥିଲେ। ପୋଲିସ ସୂର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏଥିରେ ସଂସ୍ଥାର ମୁଖ୍ୟଙ୍କ ସମ୍ପୃକ୍ତି ତଥା ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇ ଚାଲିଛି ଖୋଳତାଡ଼। ସେଇଟା ଇନଭେଷ୍ଟିଗେସନରେ ପୋଲିସ ସେଇଟା ମୁଁ କହିପାରିବି, ସେଇଟା ଯଦି ପ୍ରମାଣ ସେ ନା ମୋ ଆଜ୍ଞା ଟଙ୍କା ନେଇ ନାହିଁ ନା ସେଇ ପିଲା ମଧ୍ୟ ବି ଆଜି ପର୍ଯ୍ୟନ୍ତ କେବେ ଲିଖିତ ଆକାରରେ କି ଆମକୁ ମଧ୍ୟ ବି କି ଆମ ସଂସ୍ଥାକୁ କି ସୁପରିଟେଣ୍ଡ ଅଫିସ୍ ଜଣେଇ ନାହାନ୍ତି। ଏଇ ବାହାରିଲା ପରେ କାହିଁ ଜଣାଉଛନ୍ତି? 2 ବର୍ଷ ହେଲା ସେ ପିଲା ତ ଆମ ପାଖରେ 3 ବର୍ଷ ହେଲା ଥିଲେ, କାହିଁ ଦିନେ ବୋଲି ତ କାହିଁ ସେଇ ତ ଲୋକାଲ ଲୋକଙ୍କୁ କି ଆପଣ ମିଡ଼ିଆରେ କେବେ କହିନାହାନ୍ତି? ନା ନା, ପଇସା ତ ନିଆ ହେଉନି, ପଇସା କଥା ଆଉ ଉଠିଲା କୋଉଠି? ଏବେ ଯାହାକୁ ଆରେଷ୍ଟ କରିଛି ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ, ଏବଂ ଭିଜିଲାନ୍ସ ଇଏ ନିଜେ ଟଙ୍କା ନେଇକି ବି ଆଦାୟ କରିକି ସମସ୍ତଙ୍କୁ ଦିଏ, ଆମର ଗୀତି ମହାନ୍ତିଙ୍କୁ ଦିଏ, ତା ନାଁରେ ଭିଜିଲାନ୍ସ ତଦନ୍ତ ହେଉ। ଆଉ ମୁଁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆପଣ ଯଥାଶୀଘ୍ର ଏଇ ଯେଉଁ ବ୍ଲାକ୍ଲିଷ୍ଟେଡ଼ ସଂସ୍ଥାକୁ ମେଡ଼ିକାଲରୁ ତୁରନ୍ତ ବାହାର କରନ୍ତୁ। ସମସ୍ତେ ସେ ଠିକା ସଂସ୍ଥାର ସୁପରଭାଇଜର ହିସାବରେ କାମ କରନ୍ତି, ଏବଂ ଯେଉଁ ଲୋକମାନେ ଆସନ୍ତି ଆଟେଣ୍ଡାଣ୍ଟ ରହିବା ପାଇଁ ତାଙ୍କର ବାୟୋଡାଟା ନେଇସାରିଲା ପରେ ତାଙ୍କଠୁ 50-60 ହଜାର 70 ହଜାର ଦେଖି ଡିମାଣ୍ଡ କରନ୍ତି। ଆଉ ଏଥିରେ ଗୋଟେ ଇଏ ଅଛି ଯେ ପାଣ୍ଡବ ନାୟକ ଏଇ ଯେଉଁ କେସ୍ରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ସେ ନିଜେ ସୁପରିଟେଣ୍ଡ ଅଫିସରେ ପିଅନ୍ ଅଛନ୍ତି, ଏବଂ ସିଏ ହିଁ ପଇସା ଦେଇଛନ୍ତି ତାଙ୍କର ପୁତୁରାକୁ ଏଥିରେ ରଖିଦେବା ପାଇଁ 80 ହଜାର ଟଙ୍କା ଦେଇଛନ୍ତି, ସୂର୍ଯ୍ୟକୁ ଦେଇଛନ୍ତି, ସୂର୍ଯ୍ୟ ଆଉ ମଜବୁର ରେହମାନ। ଏସ୍ସିବିକୁ ଦଲାଲ ମୁକ୍ତ କରିବା ପାଇଁ କଟକ କମିଶନରେଟ୍ ପୋଲିସ ବର୍ଷେ ତଳେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା, ମାତ୍ର ତାହା ଏ ପର୍ଯ୍ୟନ୍ତ ଫଳପ୍ରଦ ହୋଇପାରିନାହିଁ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।